ତୁମେ କଳ୍ପନାର ତୋଳିରେ ଉତ୍ସାହର ରଙ୍ଗ ଭରିପାର, ପ୍ରେରଣାର ଅବିରରେ ଆଙ୍କିପାର ଛବି। ତୁମେ ସ୍ମରଣରେ, ସ୍ମୃତିରେ ଓ ଜାଗ୍ରତରେ ମଧ୍ୟ। ଯେ ପ୍ରତି ସଂଯୋଜନାର ଉତ୍ସ, ସେ ଭାବନାରେ, ସମ୍ଭାବନାରେ, ସକଳ ବାତାବରଣରେ। ସେ ମୋ ଲେଖନୀରୁ ନିଃସୃତ ପ୍ରତିଟି ଶବ୍ଦର ବାହକ, ଅନ୍ତର୍ଯ୍ୟାମୀ ଓ ଅଲୌକିକତାର ପ୍ରତୀକ। ତାହାଙ୍କର ଚରଣାରବିନ୍ଦରେ ସମର୍ପିତ ମୋର ଏ କ୍ଷୁଦ୍ର ପରିକଳ୍ପନା ପ୍ରେରଣା। ଯେ ଅନୁମେୟ ପ୍ରତି ଜନମାନସରେ, ସେ ଅନ୍ତରଙ୍ଗ ପ୍ରତି ଅନୁଭବୀର। ଏହା ତାହାଙ୍କର ଆଶୀର୍ବାଦ ସ୍ୱରୂପ ଏବଂ ଏ ରଚନାରେ ସେ ପ୍ରେରଣାର କାରକ। ସେ ଚିନ୍ତନରେ, ଚେତନାରେ ଏବଂ ପ୍ରତି ଅକ୍ଷରର ସଂଯୋଜନାରେ। ଯାହାଙ୍କର ଆଧାର ହିଁ ଆସ୍ଥିସୂଚକ, ସେ ହିଁ ନିଃସୃତ ଭାବନାର ଉତ୍ସ। ସେହି ଅନ୍ତର୍ଯ୍ୟାମୀଙ୍କ ଶରଣାଗତ ହୋଇ ମୋର ଲେଖାଟିର ସାର୍ଥକତା ପାଇଁ ମୁଁ ଆଜି ପ୍ରାର୍ଥନାରତ। ମୋ ଚିନ୍ତନର ଏ ସୂକ୍ଷ୍ମ ସୃଷ୍ଟି ତାହାଙ୍କର ଚରଣାଶ୍ରିତ। ସେ ଜଗତର ନାଥ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏ ଅମୃତ ଅବସରରେ ମୋ ରଚିତ ପ୍ରେରଣା କବିତା ମୋ ସାମାନ୍ୟ ଅନୁଭୂତିର ଏକ ଛୋଟ ପରିକଳ୍ପନା ମାତ୍ର। ଆଶା ଓ ବିଶ୍ୱାସ ଏହା ଆପଣମାନଙ୍କର ମନକୁ ଛୁଇଁବ ନିଶ୍ଚୟ। ପ୍ରେରଣା। ସ୍ପର୍ଶର ନୁହେଁ ତୁମେ ଚିନ୍ତନର ଠାକୁର, ବିଭେଦର ନୁହେଁ ତୁମେ ବନ୍ଧନର ଠାକୁର। ଅଚିନ୍ତନ ଅବ୍ୟକ୍ତ ଯେ, ବ୍ରହ୍ମର ଯେ ଧାରକ, ଅନ୍ତରଙ୍ଗ ସଭିଙ୍କର ସ୍ୱସ୍ତିକର କାରକ। ନାମ ତୁମ ପରିଚୟ ବଡ଼ଦାଣ୍ଡ କାଳିଆ, ଦାରୁ ବ୍ରହ୍ମ ପରା ତୁମେ କ୍ଷୁଦ୍ରଦ୍ରୁମ ଛାୟା। ତୁମେ ଅନିର୍ବଚନୀୟ ଅବ୍ୟକ୍ତ ମୋ ଭାବନା, ତୁମେ ପରା ଅନ୍ତର୍ଯ୍ୟାମୀ। ଦିଅ ଲେଖନୀରେ ପ୍ରେରଣା, ଦିଅ ଲେଖନୀରେ ପ୍ରେରଣା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।